ଓଡ଼ିଶାରେ ନବୀନ ବାବୁଙ୍କର ହାୱା ଚାଲୁଛି, ନବୀନ ହାୱା ଚାଲୁଛି, ସେ ସାଙ୍ଗରେ ଏବେ ବିଜୁଳି ଯୋଡ଼ି ହେଲା। ସୋ ପୁରା ପୁରା ଜୋସରେ ନବୀନ ହାୱା ଚାଲୁଛି, ଆଉ ବିରୋଧୀ ଦଳ ସାକ୍ ହେଇକି ବସିଛନ୍ତି। ଆପଣମାନେ ଦେଖିଥିବେ କାଲି 5 ଜଣ ତାଙ୍କର ନେତା ଆସିକି ପ୍ରେସ୍ କନ୍ଫରେନ୍ସ କରିଥିଲେ, ତାଙ୍କର ମୁହଁରୁ ଦେଖିପାରିଥିବେ କେତେ ତାଙ୍କର ଆତ୍ମବିଶ୍ୱାସ ଅଛି, ତାଙ୍କର ଫେସିଆଲ ଏକ୍ସପ୍ରେସନରୁ ଓଡ଼ିଶାବାସୀ ଜାଣିଲେ ତାଙ୍କର କେତେ ଆତ୍ମବିଶ୍ୱାସ ଅଛି ଜିତିବାର କି ସରକାର ଗଠନ କରିବାରେ। ଆଉ ମୁଁ ଫର୍ମଲି କହିବି ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ତାଙ୍କର ଭଲ କାମ ଲାଗି ଓଡ଼ିଶାରେ 24 ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ଫାର୍ଷ୍ଟ ଫେସ୍ରେ 28ରୁ 24ରେ ଜିତୁଛି, ଆଉ ନେକ୍ସଟ ଫେସ୍ ସରିଲା ପରେ ମୁଁ କହିବି। ଜୟ ଜଗନ୍ନାଥ। ଓଡ଼ିଶାରେ ନବୀନ ବାବୁଙ୍କର ହାୱା ଚାଲୁଛି, ନବୀନ ହାୱା ଚାଲୁଛି, ସେ ସାଙ୍ଗରେ ଏବେ ବିଜୁଳି ଯୋଡ଼ି ହେଲା। ସୋ ପୁରା ପୁରା ଜୋସରେ ନବୀନ ହାୱା ଚାଲୁଛି, ଆଉ ବିରୋଧୀ ଦଳ ସାକ୍ ହେଇକି ବସିଛନ୍ତି। ଆପଣମାନେ ଦେଖିଥିବେ କାଲି 5 ଜଣ ତାଙ୍କର ନେତା ଆସିକି ପ୍ରେସ୍ କନ୍ଫରେନ୍ସ କରିଥିଲେ, ତାଙ୍କର ମୁହଁରୁ ଦେଖିପାରିଥିବେ କେତେ ତାଙ୍କର ଆତ୍ମବିଶ୍ୱାସ ଅଛି, ତାଙ୍କର ଫେସିଆଲ ଏକ୍ସପ୍ରେସନରୁ ଓଡ଼ିଶାବାସୀ ଜାଣିଲେ ତାଙ୍କର କେତେ ଆତ୍ମବିଶ୍ୱାସ ଅଛି ଜିତିବାର କି ସରକାର ଗଠନ କରିବାରେ। ଆଉ ମୁଁ ଫର୍ମଲି କହିବି ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ତାଙ୍କର ଭଲ କାମ ଲାଗି ଓଡ଼ିଶାରେ 24 ସିଟ୍ରେ ବିଜୁ ଜନତା ଦଳ ଜିତୁଛି। ଫାର୍ଷ୍ଟ ଫେସ୍ରେ 28ରୁ 24ରେ ଜିତୁଛି, ଆଉ ନେକ୍ସଟ ଫେସ୍ ସରିଲା ପରେ ମୁଁ କହିବି। ଜୟ ଜଗନ୍ନାଥ।